ଅକ୍ଟୋବର 19ରୁ ଲଘୁଚାପ 22 ଯାଏଁ ଦକ୍ଷିଣ ଉପକୂଳ ଓଡ଼ିଶାକୁ ଆଲର୍ଟ। ଦୁର୍ବଳ ନଦୀବନ୍ଧ ଉପରେ ଜଳସମ୍ପଦ ବିଭାଗର ନଜର ହ୍ରାସ କରାଗଲା। ବିଭିନ୍ନ ଡ୍ୟାମ୍ର ଜଳସ୍ତର ଓଡ଼ିଶା କଂଗ୍ରେସର ନବ କଳେବର ଘୋଷଣା ହେଲା। ଜିଲ୍ଲା ସଭାପତିଙ୍କ ନାଁ ସୁରଙ୍କୁ ଖୋର୍ଦ୍ଧା ଦାୟିତ୍ୱ। ଭୁବନେଶ୍ୱରରୁ କଟକ ଗଲେ ମାନସ ଚୌଧୁରୀ। ବ୍ରହ୍ମସ ସୁପରସୋନିକ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ। ଆରବ ସାଗରରେ ଟାର୍ଗେଟକୁ କଲା ଭେଦ। 400 କିଲୋମିଟରରୁ ଅଧିକ ମାରକ କ୍ଷମତା। ଭାରତ ରୁଷିଆର ମିଳିତ ଉଦ୍ୟମରେ ବିକଶିତ ହୋଇଛି ବ୍ରହ୍ମସ। ପଦରେ ପଡ଼ିଲା କୋଭିଡ ପରିଚାଳନାର ଭୟଙ୍କର ତ୍ରୁଟି। 19 ଦିନ ଧରି ଢେଙ୍କାନାଳରୁ ନିଖୋଜ ଥିବା କୋଭିଡ ରୋଗୀଙ୍କ କଟକରେ ମୃତ୍ୟୁ। ପରିବାରକୁ ନ ଜଣାଇ ଶବ ଦାହ କରିଦେଲେ ସିଏମ୍ସି। ଝାରସୁଗୁଡ଼ାରେ ଡବଲ ମର୍ଡର ଘଟଣାରେ ସାମ୍ନାକୁ ଆସିଲା ସାଙ୍ଘାତିକ ସତ। ଟଙ୍କା ପାଇଁ ଯୋଜନାବଦ୍ଧ ଭାବେ କାକା ଖୁଡ଼ିଙ୍କୁ ହତ୍ୟା କରିଥିଲେ ପୁତୁରା ଝିଆରୀ। ସବୁ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗାଁ ସମସ୍ୟା ନେଇ ଧାରଣାରେ ବସିଲେ ଗ୍ରାମବାସୀ। ମାଲକାନଗିରି ଚିତ୍ରକୋଣ୍ଡା ନାଗଲୁରୁ ଗ୍ରାମବାସୀଙ୍କ ବିଭିନ୍ନ ପ୍ରକାର ମୌଳିକ ସମସ୍ୟାରୁ ବଞ୍ଚିତ। ଦୀର୍ଘଦିନ ହେଲା ଗାଁକୁ ନାହିଁ ଭଲ ରାସ୍ତା। ଜମିପଟା ପାଇବାରୁ ମଧ୍ୟ ବଞ୍ଚିତ। ଦିନକରେ 2019 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1168 ସ୍ଥାନୀୟ ସଂକ୍ରମଣ। 851 ଖୋର୍ଦ୍ଧାରୁ ସର୍ବାଧିକ 283। ପୁଣି 14 ମୁଣ୍ଡ ନେଲା ମହାମାରୀ।